ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁଣି ବାହାରିଲୁ ଗୋଟେ ଜାଗାକୁ ବୁଲିବା ପାଇଁ, ଆଉ ସେଇ ଜାଗାଟା ଦେଖିବେ ଆପଣ ନିଶ୍ଚିନ୍ତ ଆଗକୁ ଭିଡ଼ିଓରେ ଅଛି। ହେଲେ ତା ସେଇ ଜାଗାକୁ ଯିବା ପାଇଁ ମୁଁ କିଛି କଥା କହିଦେଉଛି, ଆପଣ ଦେଖନ୍ତୁ। ଏବେ ଆମେ ଏମିତି ଯାଉଛୁ। ଏବେ ଯେଉଁ ରାସ୍ତାରେ ଆମେ ଯାଉଛୁ, ସେଇ ଯେଉଁ ପାହାଡ଼ ଦେଖାହେଉଛି, ଏବେ ତ କୁହୁଡ଼ି ପଡ଼ିଯାଇଛି, ସେଇ ପାହାଡ଼ ଉପରକୁ ହିଁ ଆମେ ଯାଇଛୁ। ବହୁତ ଭଲ ଲାଗିଲା। ହେଲେ ସେଠାକାର ଲୋକ, ସେଠାକାର କଥାବାର୍ତ୍ତା, ସେଠାକାର ଘର କେମିତି ରହୁଛନ୍ତି, ଏସବୁ ଦେଖିକି ପୁରା ପୁରା ଆମେ ଯଦି ସେଇ ସ୍ଥାନରେ ଥାଆନ୍ତା ଆମେ କ'ଣ କରିଥାନ୍ତୁ, ସେଇଟା ସବୁବେଳେ ଭାବିକି ପୁରା ମନଟା ମୋର କେମିତି କେମିତି ହେଇଯାଉଛି। ଏବେ ଦେଖନ୍ତୁ କେମିତି ଟାଇପ୍ର ସବୁ ଖପରା ଘର, ଦେଖିଲେ ନା ବଢ଼ିଆ ଲାଗୁଛି ନା? ବହୁତ ହିଁ ବଢ଼ିଆ ଲାଗୁଛି ଏ ଘର ମୋତେ। ଆମେ ପୁରା ଏଇଠି ସେଇ ଦେଖନ୍ତୁ, ଏବେ ଆମେ ପାହାଡ଼ରେ ସେଇ ଗୋଟେ ବସି ଗାଁ ଭିତରେ ପଶି ପଶି ଜଙ୍ଗଲ ଭିତରେ ପଶି ଯାଉଛୁ। ସେଇ ପାହାଡ଼ ଉପରକୁ ହିଁ ଆମର ଯିବାର ଅଛି। ଆଉ ସେଇ ପାହାଡ଼ ଉପରକୁ ଯିବା ପାଇଁ କେମିତି ଯାଉଛୁ ଆଉ କେତେ ଖତରନାକ ଜାଗା ସବୁ। ସେଇ ପାହାଡ଼ ଉପରେ ବି ଲୋକମାନେ ରହୁଛନ୍ତି, ସେଠି ଲାଇନ୍ ନାହିଁ, ପୁରା କେମିତି ରହୁଥିବେ ଆପଣ ଟିକେ ଭାବନ୍ତୁ। ବହୁତ ହିଁ ବଢ଼ିଆ ଲାଗିଲା। ବାକି ସେଠିକାର ଲୋକମାନେ ବହୁତ ଇନୋସେଣ୍ଟ, ଆଉ ସବୁ ସୁବିଧା ସୁବିଧା ବି ନାହିଁ। ଓଡ଼ିଶାରେ ଏବେ ବି ଏମିତି ଟାଇପ୍ର ଘର ଅଛି, ଏମିତି ଲୋକମାନେ ସବୁ ରହୁଛନ୍ତି, ସେ କଥା ଭାବି କେମିତି। ଏବେ ଆମେ ଜଷ୍ଟ ଜଙ୍ଗଲ ଭିତରକୁ ପଶି ସାରିଲୁଣୁ। ଏଇଟା ସବୁ ସେ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତାଟା। ଆଗରେ ଟିକେ ଭଲ ରାସ୍ତା ଥିଲା, ତାପରେ ଟିକେ ପୁରା ରାସ୍ତା ଟିକେ ଖରାପ ଥିଲା, ବାକି ତଥାପି ଭଲ ଥିଲା। ପାହାଡ଼ ଉପରକୁ ଏମିତି କାଟି କାଟି ରାସ୍ତା ହେଇଛି ସେଇ ଉପରେ। ଏବେ ପାହାଡ଼ ଉପରେ ଆମେ ଚଢ଼ୁଛୁ। ପୁରା ବହୁତ, ମୁଁ ତ ଶୁଣିଲି ଯେ ଏଟା 3000 ଫୁଟ ଅଛି ସେ ପାହାଡ଼ଟାର ଇଏ ଉଚ୍ଚତା। ଏବେ ଧୀରେ ଧୀରେ ଆମେ ପାହାଡ଼ ଉପରକୁ ଯାଉଛୁ। ଆଉ ଏତେ ସାରା ଭିଡ଼ିଓ ହେଇଯାଇଥିଲା, ସେଥିପାଇଁ ମୁଁ ସ୍ପିଡ଼ କରିଦେଇଛି, ନହେଲେ ଆପଣ ଦେଖି ବୋରିଂ ହେଇଯିବେ। ଫୋନରେ ବି କିଛି ଦେଖା ମାନେ ଜଣା ପଡ଼ୁନି ଯେ ଏଇଟା ଯାଉଛେ ପାହାଡ଼ରେ ବୋଲି। ହେଲେ ରିଏଲରେ ବହୁତ ହିଁ ଭଲ ଲାଗିଲା, ଆଉ ବହୁତ ଡେଞ୍ଜରିୟସ୍ ବି ଲାଗୁଥିଲା, ତ ବହୁତ ଖୁସି ବି ଲାଗୁଥିଲା। ପାହାଡ଼ ଉପରେ, ସେଇ ପାହାଡ଼ରେ ବି କହନ୍ତି, ଶୁଣିଥିବେ ଆପଣ, ନୂଆପଡ଼ା ଜିଲ୍ଲାରେ ନକ୍ସଲ ମାନେ ଅଛନ୍ତି, ମାଓବାଦୀ ମାନେ ଅଛନ୍ତି। ହଁ, ଏଠି ଅଛନ୍ତି, ହେଲେ ଦେଖାଯାଆନ୍ତିନି, ସେ କୁଆଡ଼େ କେମିତି ରୁହନ୍ତି। ଆଉ ବାଟ ବାଟରେ ମାନରେ ପୋଲିସ ମାନେ ବି ଜଗିଥାନ୍ତି, ତାଙ୍କର କ୍ୟାମ୍ପ ଅଛି। ସେସବୁ ଦେଖି ଆହୁରି କେମିତି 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 ଲାଗୁଥାଏ, ଭଲ ଲାଗିଲା। ଏବେ ପୁରା ପାହାଡ଼ ଉପରକୁ ଧୀରେ ଧୀରେ ଆମେ ଚଢ଼ି ଆସିଲୁଣୁ। ପୁରା ଆମେ ଅଧା ପାହାଡ଼ରେ ଆମେ ଚଢ଼ି ସାରିଲୁଣୁ। ଏବେ ଏବେ ଦେଖନ୍ତୁ ଆସୁଛନ୍ତି ନା ଆଗରେ ପୋଲିସ ଫୋର୍ସ ଅଛନ୍ତି, ସବୁ ବାଟରେ ବାଟରେ ଜଗିଥାନ୍ତି। ଦେଖନ୍ତୁ ଏବେ ତ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଜଙ୍ଗଲରେ ବହୁତ ବହୁତ ସାରା ଭଲ ଭଲ ଜିନିଷ ବି ଅଛି ସେଠେ। ଏଠାକାର ଲୋକମାନେ ବି ବଜାର କରିବା ପାଇଁ ବହୁତ ବହୁତ ବାଟ ଆସନ୍ତି, ଆଉ ସେ ପାହାଡ଼ ଉପରେ ବି ବଜାର ପଡ଼େ। ଏବେ ବାଟରେ ଗଲାବେଳେ ଦେଖେଇଦେବି ସେ ପାହାଡ଼ ଉପରେ କେମିତି ବଜାର କରନ୍ତି, ଏ ବାଟରେ ହିଁ ପଡ଼ିବ। ଆମେ ଅଲରେଡ଼ି ପାହାଡ଼ ଉପରକୁ ଆସି ସାରିଲୁଣି। ପାହାଡ଼ ଉପରେ, ଏଇଟା ପାହାଡ଼ ଉପରେ ହିଁ ଆମେ ଅଛୁ ଅଛୁ। ହେଲେ ପାହାଡ଼ ଉପରେ ବହୁତ ଗୁଡ଼ାଏ ଗାଁ ଅଛି, ଛୋଟ ଛୋଟ ଗାଁ ଅଛି, ସେଠି ସ୍କୁଲ ବି ଅଛି, ସବୁ ଅଛି, ହେଲେ ଲାଇନ୍ ନାହିଁ। ସୋଲାର ଲାଇଟ୍ ସିଷ୍ଟମ୍ ଅଛି, ହେଲେ ସୋଲାର ଲାଇଟ୍ କ'ଣ ଖରାପ ହେଇଯାଇଛି, ସେ 7 ମାସ ପାଖାପାଖି ହେଲା ଲାଇଟ୍। ମୁଁ ଲୋକଙ୍କ ସାଙ୍ଗରେ କଥା ହେଇଛି, ତାଙ୍କ କଥା ମୁଁ ବୁଝିପାରେ, ହେଲେ ମୁଁ କହିପାରେନି ସେ ଭାଷା, ବାକି ବୁଝିପାରୁଛି। ହେଲେ ମୁଁ ସେଇଟାକୁ କ୍ୟାପଚର୍ କରିବା ପାଇଁ ମୋ ସେତେବେଳେ ଫୋନ୍ରେ ଆଉ ଚାର୍ଜ ନଥିଲା। ବାକି ବାଟରେ ଯିବା ବାଟଟା, ଆସିଲା ବାଟଟା। ଆଉ ଏଇଠି ଦେଖ, ଏଇଟା ପୋଲିସ କ୍ୟାମ୍ପ, ଏଇଠି ବଜାର, ଏଇଠି ଗୋଟେ, ଏଇଟା ପୋଲିସ କ୍ୟାମ୍ପଟା। ଏଇଟା ସବୁ ପୋଲିସ କ୍ୟାମ୍ପ ସବୁ ହିଁ। ଆମେ ପାହାଡ଼ ଉପରକୁ ଅଲରେଡ଼ି ଆସିଲୁ। ଏଇ ଯେଉଁ ପାହାଡ଼ ଆଉ ଗୋଟେ ଦେଖାଯାଉଛି, ସେଇଟା ହେଇପାରୁନି। ଆମେ ଗୋଟେ ପାହାଡ଼ ଉପରେ ଅଲରେଡ଼ି ଅଛୁ। ଏଇଟା ବଜାର ତାଙ୍କର, ଦେଖନ୍ତୁ ଏଇଟା ତାଙ୍କ ବଜାର, ଆଦିବାସୀ ଲୋକମାନେ ନା, ଏଇଟା ତାଙ୍କ ବଜାର ଆଦି। ତାପରେ ଏଇ ଯେଉଁ ପାହାଡ଼ ଦେଖାହେଉଛି, ଆମେ ଅଲରେଡ଼ି ଗୋଟେ ପାହାଡ଼ ଉପରେ ଚଢ଼ିଛୁ, ତା ଉପରେ ଲୋକମାନେ ଏମିତି ବସବାସ କରୁଛନ୍ତି। ହେଲେ ସେ ପାହାଡ଼ ଉପରେ ବି ସେମିତି ସେତିକି ବାଟ ଯାଇକି ଗଲା ପରେ ସେ ପାହାଡ଼ ଉପରେ ଚଢ଼ିଗଲେ ବି ଲୋକମାନେ ସେଠି ବି ବାସ କରନ୍ତି। ମାନେ ଦେଖନ୍ତୁ ଲୋକମାନେ କେତେ ଉପରେ ବାସ କରୁଛନ୍ତି, ବାପରେ ବାପ। ତାପରେ ସେ ସେଇ ଯେଉଁ ଲୋକମାନେ, ସେଇ ଯେଉଁ ପାହାଡ଼ ଦେଖାହେଉଛି ତା ଉପରେ ଯେଉଁ ଲୋକମାନେ ସବୁ ରହୁଛନ୍ତି, ସେମାନଙ୍କର ବଜାର ଛତିଶଗଡ଼, ଛତିଶଗଡ଼ ପାଖରେ ହିଁ ସେମାନେ ଯାଆନ୍ତି ସେପଟୁ, ତାଙ୍କୁ ପାଖ ହୁଏ। ଆମେ ସେ ପାହାଡ଼ ଉପରକୁ ଯାଇନୁ, ଆମେ ତ ଏଇ ପାହାଡ଼ ଉପରେ ଅଛୁ। ଏଇ ପାହାଡ଼ ଉପରଟା ହେଲାଣି ପୁଣି 3000 ଫୁଟ ଉପରେ। ଦେଖନ୍ତୁ ନା କେତେ ତା ଭିତରେ ବି ଲୋକମାନେ ଏମିତି ଟାଇପ୍ର ଘର, ଏଇଟା ସବୁ ତା ଉପରେ ହିଁ ପାହାଡ଼ ଉପରେ ଏଇଟା ସବୁ ଘର, ଗୋଟେ ଗୋଟେ ଗାଁ। ଆଉ ସେଇ ଗାଁରେ ପୁଣି ଦେଖନ୍ତୁ କି ସୁନ୍ଦର ଗାଁ ଲାଗୁଛି, ବଢ଼ିଆ ଲାଗୁଛି ନା? କିଛି ମାଡ଼ ଗୋଡ଼ି ନାହିଁ, ମାଡ଼ ଗୋଡ଼ି ହେଉଥିବେ ମୁଁ ଜାଣିନି, ବାକି ପୁରା ବହୁତ ମାନେ ମୋତେ ପୁରା କେମିତି ଲାଗିଲା ନୂଆ ନୂଆ ଜିନିଷଟା ଦେଖିକି। ଭିଉ, ସେ ଭିଉ, ସେଇ ପବନ, ଶୁଦ୍ଧ ପବନ, କିଛି ନାହିଁ ଏୟାରରେ, କିଛି ନାହିଁ, ଧୂଆଁ ନାହିଁ, ଧୂଳି ନାହିଁ, କିଛି ବି ନାହିଁ। ବହୁତ ସୁନ୍ଦର ଲାଗୁଥିଲା ଆଉ ବହୁତ ଫ୍ରେଶ୍ ଲାଗୁଥିଲା, ବହୁତ ହିଁ ବଢ଼ିଆ ଲାଗୁଥିଲା। ଆମେ ସେଠି ଗଲୁ, ଜଣଙ୍କ ଘରେ ଆମେ ରହିଲୁ, ଖାଇଲୁ, ବହୁତ ଗୋଟେ ଜଣ ଜଣଙ୍କ ଘରକୁ ଯାଇ ବୁଲିଛୁ। ହେଲେ ସେମାନଙ୍କ କଥାବାର୍ତ୍ତା କ୍ୟାପଚର୍ କରିପାରିଲି, ଏଥିପାଇଁ ମୋତେ ଟିକେ ନର୍ଭସ୍ ଲାଗୁଥାଏ। ଏବେ ଦେଖନ୍ତୁ ଏଇ ଯେଉଁ ଭିୟୁଟା ଆସୁଛି ନା, ୱାଓ! ପାହାଡ଼, ପାହାଡ଼ ପାଖରେ କି କୌଣସି ଘରେ ନାହିଁ, ଗୋଟିଏ ଘର। ଫିଲ୍ମରେ ଏମିତି ସବୁ ନା, ହଁ ମୋତେ ଖାଲି ଫିଲ୍ମ ଫିଲ୍ମ ଲାଗୁଥିଲା। ଆଉ ବଢ଼ିଆ ଲାଗୁଥିଲା, ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ଜଷ୍ଟ ଇଚ୍ଛା ହେଉଥିଲା 2-3 ଦିନ ରହିକି ପୁରା ବଢ଼ିଆ ସେ ଏନ୍ଜୟ କରିକି ଆସିବା ପାଇଁ। ହେଲେ ସେସବୁ ତ ପସିବଲ୍ ନୁହଁ, ହେଲେ କେବେ ନା କେବେ ତ ଟ୍ରାଏ କରିବା ନା। ହଉ, ଏବେ ଆମେ ଯାଉଛୁ ଜଣଙ୍କ ଘରକୁ ବୁଲିବା ପାଇଁ। ସେଠି ବୁଲାବୁଲି କରିକି ଏବେ ଆସିଛୁ। ଏଇଟା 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 ଜଣେ, ଏଇ ଯେଉଁ ଘରଟା, ଆମେ ସେଇଠିକି ହିଁ ଯାଇଥିଲୁ। ସେଇଠି ବି ଖାଇବା ହେଇଥିଲା ଆଉ ସେଇଟା ସ୍ପେଶିଆଲ୍ ଖାଇବା ହେଇଥିଲା। କେଉଁ ପତ୍ରରେ ଆମେ ଖାଇଲୁ ସେଇଟା ବି ଆପଣଙ୍କୁ ଦେଖେଇବି। ଏଠି ସୋରି ଦେଖନ୍ତୁ, ଏଠି ସେମାନେ ବି ଚାଷ କରନ୍ତି, ହେଲେ ପାଣି ନାହିଁ, ହେଲେ ତଥାପି ସେମାନେ ଚାଷ। ଛୋଟ ଛୋଟ ସୋରିଷ ଫୁଲ ଗଛ ଲାଗିଥିଲା। ଏଠି ବି ସବୁ ଅଛି, ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଏବେ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମହୁମାଛି ନା କେଉଁ ମାଛି ସେ ସବୁ କି ଭଅଁର କି ଜାଣି ମୁଁ ଜାଣିନି। ଆଉ ସେଠାକାର ଘରର କେମିତି କେମିତି ଟାଇପ୍ର ଘର ଦେଖନ୍ତୁ ବି। ଆମେ ଆହୁରି ଆହୁରି ଆଗକୁ ଯାଉଛୁ ବୁଲିବା ପାଇଁ। ସିଆଡ଼େ କେଉଁ ମାନେ କେତେ କେତେ ବାଟରୁ ଲୋକଙ୍କ ଡିଷ୍ଟାନ୍ସ ଘର ସବୁ ଅଛି, ସେଇ ଘର ଗୋଟେ ଗୋଟେ ବୁଲିବୁ। ଏସବୁ ଆଦିବାସୀ ଏରିଆ। ଏଠି ପୁଣି ଏମାନଙ୍କରେ ପୁଣି ଭାଲୁ ବାଘ ସବୁ ଆସନ୍ତି ନା ବୋଲି କୁହନ୍ତି। ହଁ, କେମିତି ରହୁଥିବେ ସେସବୁ, ସେସବୁ ଭାବିକି ଡର ବି ଲାଗେ ନା। ବାକି ବଢ଼ିଆ ଲାଗିଲା, ପୁରା ପୁରା ନିର୍ମଳ ବାୟୁ, ବହୁତ ବଢ଼ିଆ ଲାଗିଲା। ଏଇଠି ବି ଏଇଠି ଜଣେ ମାଉସୀ ଆସିକି ଆମ ପାଖରେ ଏଠି ଛିଡ଼ା ହେଇକି କଥା ହେଉଥିଲେ, ହେଲେ ତାଙ୍କ କଥାବାର୍ତ୍ତାକୁ ରେକର୍ଡ଼ିଂ କରିବାକୁ ସାହସ। ଏଇଟା ଗୋଟେ ସ୍କୁଲ, ଏ ସ୍କୁଲଟା ପାଠଧରା ସରକାରୀ ଉଚ୍ଚ। ଆମେ ଏବେ ଆହୁରି ସ୍କୁଲ ଦେଇକି ଆହୁରି ଆଗକୁ ଯାଉଛୁ ବୁଲିବା ପାଇଁ ସେପଟେ। ଗୋଟେ ବଢ଼ିଆ ଲୋକେସନ୍ଟେ ଅଛି, ବଢ଼ିଆ ଭ୍ୟୁଟେ ଅଛି, ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ। ଆଗରେ ପୁରା ପାଣି ଝରୁଥିଲା, ବହୁତ ପାଣି ବି ଆସେ। ଏବେ ଯେଉଁ ଯାଇଛି ଶୀତ ଦିନରେ ବହୁତ କମ୍ ପାଣି ଆସୁଛି। ବାକି ଲୋକେସନ୍ଟା ମସ୍ତ ହେଇଛି। ସେଠି ରହିକି ଫଟୋ ଉଠେଇବାକୁ ବହୁତ ଇଚ୍ଛା ଥିଲା, ହେଲେ ଭଲସେ ଫଟୋ ଉଠେଇ ପାରିଲିନି, ମନ ଦୁଃଖ ମୋର। ବଢ଼ିଆ ଲାଗୁଛି ନା ଭ୍ୟୁଟା? କମେଣ୍ଟ କରିକି ନିଶ୍ଚୟ କହିବେ। ଏଇ ଭ୍ୟୁ ପାଇଁ ମୋତେ କମେଣ୍ଟ ନିଶ୍ଚୟ କରିବେ। ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଏଠି ବି ପିଲାମାନେ, ଲୋକମାନେ କେମିତି ସବୁ ରହୁଛନ୍ତି। ଆଉ ହଁ, ଏଇ ପାଣି, ଏଇ ଯେଉଁ ନାଳ ପାଣିଟା, ଏଇ ଯେଉଁ ପାଣିଟା, ନାଳ ନୁହଁ ତ ଏଟାକୁ କ'ଣ କହିବି ମୁଁ ଜାଣିନି, ବାକି ଏଇ ଯେଉଁ ପାଣିଟା ଯାଇଛି ନା ସିଆଡ଼େ ସିଆଡ଼େ, ଏଇ ପାଣିରୁ ବି ସେମାନେ ପାଣି ନେଇକି ପିଆ ପିଇ କରନ୍ତି କୁଆଡ଼େ। ଆଉ ସେଇ ପାଣିରେ ହିଁ ତାଙ୍କର ରୋଷେଇ ହୁଏ ବୋଲି କହୁଥିଲେ, ମୁଁ ଶୁଣିଛି। ସେଇ ଯେଉଁ ଜଣେ ସ୍ତ୍ରୀ ଲୋକଟେ ସେ କହୁଥିଲେ। ବାପରେ, କେମିତି ରହୁଛନ୍ତି! ବାକି ତାଙ୍କ ଲାଇଫ୍ ଭଲରେ ଅଛି। ଏଠି ଦେଖନ୍ତୁ ଆଉ ଗୋଟେ ଗାଁ ଟାଇପ୍ର, ସେଠି ବି କେତେ ଲୋକ, ମାନେ ଗାଁ ମାନେ ଏଠି ତାଙ୍କର ସେ କ'ଣ ନା 15 ଜଣ 10 ଜଣ ଗୋଟେ ସାଇଡ଼୍ରେ ରହୁଛନ୍ତି, ସେଇଟା ଗୋଟେ ତାଙ୍କର ସାହି ନା ଗାଁ ଏମିତି ସମଥିଙ୍ଗ କୁହନ୍ତି। ଏଠି ଅଛି ସ୍କୁଲ କେତେ ଅଛି, ଏଠି ଟିଚର୍ ମାନେ ବି ପୋଷ୍ଟିଂ ହେଇଛନ୍ତି। ମୁଁ ସେ କଥା ଭାବିଲେ ପୁଣି କେମିତି ସେମାନେ ପୁଣି ଆସିକି ଏତେ ବାଟ ପୁଣି ସେ ପାହାଡ଼ ଦେଇ ପୁଣି ଆସିକି ରହୁଛନ୍ତି, ତାଙ୍କ ପାଇଁ କେମିତି ରିସ୍କ ନା। ତାପରେ ବହୁତ ହିଁ ଖତରନାକ ଏରିଆ ଲାଗିଲା ମୋତେ। ହେଲେ ଉପରକୁ ଆସିଦେଲା ପରେ ଆମେ ପାହାଡ଼ରେ ଅଲରେଡ଼ି ଚଢ଼ିକି ଅଛୁ। ପାହାଡ଼ ଉପରେ ଏମିତି ଟାଇପ୍ର ଘର ଥିବ, ଲୋକମାନେ ବାସ କରୁଥିବେ, ଲୋକମାନେ ସବୁ ଏମିତି ଚଳୁଥିବେ, ସେଇଟା ମୁଁ ଭାବିନଥିଲି। ହେଲେ ସେସବୁ ଦେଖିଲା ପରେ ଏବେ ଲାଗୁଛି ପାହାଡ଼, ମୁଁ ସବୁବେଳେ ଭାବେ ସେ ପାହାଡ଼ ଉପରେ କ'ଣ ଥିବ କ'ଣ ଥିବ, ପାହାଡ଼ ଚଢ଼ିବି, ପାହାଡ଼ ଦେଖିବି। ହେଲେ ପାହାଡ଼ ଉପରେ ଏମିତି ଘର ଥିବ, ଏମିତି ଲୋକମାନେ ରହୁଥିବେ, ଏମିତି ତାଙ୍କର ବିଲବାଡ଼ି ଥିବ, ଏମିତି ସବୁ ଥିବ। ମୁଁ ସେସବୁ ଭାବିଲା ବେଳକୁ ମୁଁ କହିଲି ମା, ସେମାନେ କେମିତି ତାହେଲେ ରହୁଛନ୍ତି? ବଢ଼ିଆ ନା? ଆମେ ଆହୁରି ଆଗକୁ ଯାଉଛୁ ପୁରା ଛତିଶଗଡ଼ଠୁ ଆମେ 2-3 କିଲୋମିଟର ପଛରେ ଆସିଲୁ। ଛତିଶଗଡ଼ ବର୍ଡ଼ର, ବର୍ଡ଼ର ମାନେ ସେଇ ସାଇଡ଼୍ରେ ବର୍ଡ଼ର ଆଗକୁ 3 କିଲୋମିଟର ଗୋଟେ ଛତିଶଗଡ଼ ହେଇଥାନ୍ତା ବୋଲି କହୁଥିଲେ, ହେଲେ ସେ ପର୍ଯ୍ୟନ୍ତ ଆଉ ଯାଇପାରିଲୁନୁ ଆମେ। ଏମିତି ମାନେ ଦୂରେ ଦୂରରେ ସବୁ ଅଛନ୍ତି, ସେଇ ବାଟ ଦେଇ ଆମେ ଯାଉଛୁ। ଆମେ ଏଇଟା ପାହାଡ଼ ଉପରେ ଚଢ଼ିଛୁ, ମୋତେ ସେତିକି ବି ବିଶ୍ୱାସ ହିଁ ହେଉନି, କାହିଁକିନା ନର୍ମାଲ୍ ଲାଗୁଛି ଯେ ଏଇଟା ପାହାଡ଼ ନୁହେଁ, ନର୍ମାଲ୍ ଘର, ନର୍ମାଲ୍ ଜାଗା, ଏମିତି ବାକି ରାସ୍ତା ନାହିଁ। ହେଲେ ଦେଖନ୍ତୁ ଆପଣମାନଙ୍କୁ ଜାଣିପାରୁଛନ୍ତି, ଗଲାବେଳେ ସିନା ଉଠିଲା ବେଳେ ଜଣା ପଡ଼ିଲାନି ନା ପାହାଡ଼, ବାକି ଗଲାବେଳେ ନିଶ୍ଚିନ୍ତ ଆପଣଙ୍କୁ ଜଣାପଡ଼ିବ। କାହିଁକିନା ଆମେ ଯେତେବେଳେ ତଳକୁ ଖସୁଥିବୁ, ସେଇଟା ଆପଣଙ୍କୁ ନିହାତି ଦେଖେଇବ। ପାହାଡ଼ ରାସ୍ତା ହେଇଯାଇଛି, ରାସ୍ତା ବି ଭଲ ଅଛି, ହେଲେ ପୁରା ଖତରନାକ, ଆଉ ପୁରା ବାଲାନ୍ସ କରିକି ଚଲେଇବା ପାଇଁ। ଏଇ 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 ମାନଙ୍କରେ ବି ଏ ପାହାଡ଼ ଉପରେ ବି ରାସ୍ତା ଅଛି, ହେଲେ ଗୋଟେ ଗୋଟେ ଜାଗାକୁ ପୁରା ଇଏ ରାସ୍ତା। ଏବେ ଦେଖନ୍ତୁ ସେ ପାହାଡ଼, ସେ ପାହାଡ଼ ଉପରେ ବି ଲୋକମାନେ ଅଛନ୍ତି, ସେମାନେ ବି କେମିତି ରହୁଛନ୍ତି ମାନେ ସେଇଟା ଭାବୁଛି। ଏମାନେ ପୁଣି ତାଙ୍କ ପାଖକୁ ବି ଯାଉଥିବେ, ସେମାନେ ବି ପୁଣି ମିଶୁଥିବେ, ବାପରେ। ଏଇଟା ଦେଖ ଆଉ ଜଣଙ୍କର ଘର, ଏଇଟା ଗୁହାଳ ଘର ତାଙ୍କର। ଇଏ ଇଏ ଯେଉଁ ଏଇ ଯେଉଁ ମାଉସୀ ଜଣକ ଆଉ ଜଣେ ପୁରା ପୁରା ବୟସ୍କ ମାନେ, ସେମାନେ ଆସିକି ଆମକୁ ନମସ୍କାର କରୁଥାନ୍ତି। ସେଇଟା ଭାବିଥିଲେ ଏଇ ଯେଉଁ ମାଉସୀ ସେପଟେ ବସିଛନ୍ତି ବୋଧେ ସେଠି ପୁରା, ସେମାନେ ଆସିକି ଆମକୁ ନମସ୍କାର କରୁଛନ୍ତି, ବାପରେ ମୋତେ କେମିତି ଲାଗିଲା। ତାପରେ ଏବେ ଦେଖନ୍ତୁ ତାଙ୍କର ସବୁ ଘର, ଏଠି କଥାବାର୍ତ୍ତା ସମସ୍ତେ ହେଉଛନ୍ତି। ତାଙ୍କର ସବୁ କେମିତିକା ଟାଇପ୍ର ଘର, ସେମାନେ କେମିତି ରହୁଛନ୍ତି, ଏଠି କ'ଣ ମୋତେ ଦେଖୁଛନ୍ତି ସମସ୍ତେ ଆଜ୍ଞା। କେଉଁ ଫଳ ଗୋଟେ ଏଇଟା ଜାଣିନି। ତାଙ୍କ ଘର ଯାଇଛି, ସେଠୁ ପୁଣି ଆମେ ଆସିକି ଆଉ ଜଣଙ୍କ ଘରକୁ ଗଲୁ, ସେଠି ବି ଏମିତି ବୁଲିଲୁ। ଖାଲି ପାହାଡ଼ ଯୁଆଡ଼େ ଦେଖିବ ପାହାଡ଼, ପୁଣି ତାପଟେ ବି ଜାଗା ଥିବ, ଘର ଥିବ। ପୁଣି ଏ ପାହାଡ଼ ପାଖାପାଖି ଆମେ ପୁଣି ପାହାଡ଼ ଉପରେ ଅଛୁ ନା? ଏ ପାହାଡ଼ ଉପରକୁ ଯିବାକୁ ରାସ୍ତା ଅଛି, ରାସ୍ତା ଭଲ ନାହିଁ। ଏ ପାହାଡ଼, ଏ ଏରିଆ ନାଁ ହେଲା ପାଟଧରା। ତା ଉପରେ ନେଇପାରିବୁନି, ଗାଡ଼ି ପଳେଇବ। ଏଇ ଯେଉଁ ଯିବା ପାଇଁ ରାସ୍ତା ହିଁ ନାହିଁ, ବିଲ ମାନେ କେମିତି ଚାଲ ଚଲା ବାଟ ଏଟା। ହେଲେ ବାଇକ୍ ନେଇକି ଯାଇ ହେଉଛି, ବାଇକ୍ରେ ଆମେ ଅଧିକ ଯାଉଛୁ। ସେ ଦେଖନ୍ତୁ ଆମେ କେତେ ବାଟ ଉପରେ ଚଢ଼ିଲୁ, ସେ ତା ଭିତରେ ପୁରା ଲାଷ୍ଟ ବି ଘର ସେମାନଙ୍କର ଅଛି, ଲାଇନ୍ ନାହିଁ, କେମିତି ରହୁଥିବେ ସେ କଥା ଭାବିଲା ବେଳକୁ କେମିତି ଲାଗୁଛି। ଧୀରେ ଧୀରେ ଯିଏ ସବୁଠୁ ଟେନସନ୍ ଓହ୍ଲେଇ ପଡ଼ିବି। ଆଉ ବହୁତ ହିଁ ଟେନସନ୍ ଥିବ, ଏଇ ଜାଗାମାନଙ୍କୁ ଆସିବ, ପୁରା ଫ୍ରିରେ 3-4 ମାସ ରହିକି ଯିବ, ବଢ଼ିଆ ଲାଗିବ। ଏବେ ଦେଖନ୍ତୁ କି ରାସ୍ତା ଇଏ, ଡର ଲାଗୁଥାଏ ପଡ଼ିଯିବ ବୋଲି। କଣ୍ଟେଇ କୋଳି କଣ୍ଟେଇ କୋଳି ତୋଳିକି ଖାଇଲୁ। ଅଁଳା ହେଇଥିଲା, ଅଁଳା ବି ଖାଇଲେ ସାରେ, ଅଁଳା ଧରିଥିଲେ, ଦେଶୀ ମାଲ ମିଳୁଥିଲା ଏପଟେ। ଏବେ ଦେଖନ୍ତୁ ରାସ୍ତା ପୁରା ଆହୁରି କଦର୍ଯ୍ୟ ରାସ୍ତା, ଖତରନାକ, ଧୀରେ ଧୀରେ ଖତରନାକ ରାସ୍ତା। ସେ ଭିତରେ ବି ଲୋକମାନେ ଅଛନ୍ତି, ଆଉ ସେ ଲୋକମାନେ ବି ଚାଲି ଚାଲି, ବାଇକ୍ କାଁ ଭାଁ ଅଛି ସେ ଲୋକମାନଙ୍କ ପାଖରେ, ହେଲେ ସେ ଲୋକମାନେ ବି ଚାଲି ଚାଲି ସେଇ ମାର୍କେଟ ପର୍ଯ୍ୟନ୍ତ ଯାଆନ୍ତି ମାର୍କେଟିଂ କରିବା ପାଇଁ, ସେ ପୁଣି ସପ୍ତାହକୁ ଥରେ। ଭାବନ୍ତୁ ସେମାନେ କେମିତି ରହୁଥିବେ। ଏଇ ଯେଉଁ ପାହାଡ଼, ଏଇ ଭିତରେ ପାଣି ବି ଆସେ ପଡ଼େ, ହେଲେ ପାଣି ସେବେ ଶୁଖି ଯାଇଥିଲା। ଏଇ ଭିତରେ ବି ସବୁ ପାଣି, ଝରଣା ପାଣି ଟାଇପ୍ର ସବୁ ଆସେ, ଶୁଖି ଯାଇଥିଲା। ବାକି ରାସ୍ତା ବହୁତ ହିଁ ଖତରନାକ ଥିଲା, ଡର ଲାଗୁଥିଲା। ଧୀରେ ଧୀରେ ଆମେ ସବୁ ଯାଉଥିଲୁ। ମୁଁ ଖାଲି ଇମାଜିନ୍ କରେ ସତରେ ଆମେ ପାହାଡ଼ ଉପରେ ଅଛୁ, ହେଲେ ସତ କଥା ମୁଁ ପାହାଡ଼ ଉପରେ ଅଛି, ହେଲେ ଲାଗୁନଥାଏ ଏଇଟା ପାହାଡ଼ ନୁହେଁ, ଜଙ୍ଗଲ ଦେଖନ୍ତୁ, ଏବେ ସବୁ ଜଙ୍ଗଲ। ଏଇ ଏପଟ ସାଇଡ଼୍ ରାସ୍ତା, ଏପଟ ଆମେ ଏପଟ ସାଇଡ଼୍ କହିଲୁ। ଏପଟେ ଡାହାଣ ପଟ ସାଇଡ଼୍ରୁ ଆଉ 2 କିଲୋମିଟର ଗଲେ ହେଇଥିଲା ଛତିଶଗଡ଼ ପଡ଼ିଯାଇଥାନ୍ତା। ସେପଟେ ବି ଲୋକ ଅଛନ୍ତି। ଆମେ ଏପଟେ ଗଲୁ। ଏଇ ଦେଖ, ପିଲା ଦୁଇଟା ସାଇକେଲ ଧରି ଖେଳୁଛନ୍ତି। ଏପଟେ ଆମେ ଏଇପଟ ସାଇଡ଼୍ରେ ବି ଗଲୁ, ତାଙ୍କ ଘରକୁ ବୁଲିକି ସେଠୁ ଆସିଲୁ। ସବୁ ତାଙ୍କର ନାଁ ଥାଏ, କେଉଁ ଘର ସାନ୍ତାଳ, କନ୍ଧ, ଭୂଇଁଆ, ଏ ତ ଏମିତି ସବୁ ଥାଏ। ହେଲେ ମୁଁ ତାଙ୍କ ନାଁ ଫାଁ ଏମିତି ଜାଣିପାରିଲିନି। ବାକି ସେ କହୁଥାନ୍ତି ଏଇଟା ୟାଙ୍କ ଘର, ସେଇଟା ଏଇଠି ତାଙ୍କ ଘରକୁ ଗଲୁ। ଏଇଠୁ ଏଇ ସିଧା ବି ତାଙ୍କର ଗଲେ ଛତିଶଗଡ଼ ପାଖରେ ପହଞ୍ଚିବ, ଆଉ 2-3 କିଲୋମିଟର। ଏଇ ତାଙ୍କ ସେଇ ବାରି ଫାରି ଦେଇକି ଗଲେ କୁହନ୍ତି। ଦେଖନ୍ତୁ କେମିତି ଟାଇପ୍ର ସବୁ ଘର। ଏଠି ବି ଫୁଲ, ଟେବୁଲ୍ ଗୋଲାପ ଫୁଲ ଅଛି, ବିନ୍ସ ଲଗେଇଛନ୍ତି। ଏଇଠି ଚୁଲିରେ ରୋଷେଇ କରନ୍ତି। ଦେଖନ୍ତୁ କେମିତି ଟାଇପ୍ର ତାଙ୍କର ସଜାସଜି। ସମସ୍ତଙ୍କ ଘର ଆଗରେ ଏମିତି ଟାଇପ୍ର କୁଡ଼ିଆ ଥାଏ। ଏଇ ଯେଉଁ ଇଏ ଥିଲେ, ତାଙ୍କ ସାଙ୍ଗରେ ଆମେ ଫଟୋ ଉଠେଇଲୁ। ଆହୁରି ଆମେ ଏବେ ରିଟର୍ନ କରୁଛୁ। ଏ ସେଇଟା ହିଁ ଲାଷ୍ଟ। ଆଗକୁ ଗଲେ ଛତିଶଗଡ଼, ସେଇଟା ଗଲେ ଲେଟ୍ ହେଇଯିବ। ପୁଣି ଆମେ ଫେରି ଆସିଲୁ। ଏବେ ଜଙ୍ଗଲ ଭିତରେ ହିଁ ଅଛୁ, ଯେଉଁଠି ମୁଁ କହୁଥିଲି ଆଉ 2ଟା ରାସ୍ତା ଥିଲା। ସେପଟ ସାଇଡ଼ ରାସ୍ତାକୁ ଗଲେ ହେଇଯାଇଥାନ୍ତା ଛତିଶଗଡ଼ ବୋଲି, ଆଉ କେତେ କିଲୋମିଟର ଗଲେ। ଆମେ ବେଚାରା ଗଲୁ ସେଠୁ, କଣ୍ଟେଇ କୋଳି ତୋଳିକି ଖାଇକି ପୁଣି ଫେରିଲୁ। କେଉଁଠିକି ନା ଫାଷ୍ଟ ଯେଉଁ ଘରେ ଯାଇଥିଲୁ, ସୋରିଷ ଫୁଲ ଘର, ସେଇଠିକି ଯାଇଥିଲୁ। କଣ୍ଟେଇ ସେଠି ଖାଇବାର ପ୍ରୋଗ୍ରାମ୍ ଥିଲା। ଖାଇବା ଥିଲା ପୁରା ଦେଶୀ ନା ପିଓର, ବଢ଼ିଆ ଲାଗିଲା। ଏଇ କଣ୍ଟେଇ କୋଳି ମୁଁ ଛୋଟବେଳେ, ମୁଁ ଯେତେବେଳେ ଅଷ୍ଟମ ଦଶମ ପଢ଼ୁଥିଲି, ମୋ ମାଉସୀ ଘରେ କଣ୍ଟେଇ କୋଳି ଗଛ। ମୁଁ ସେବେ ହିଁ ଜାଣିଥିଲି କଣ୍ଟେଇ କୋଳି ବୋଲି କ'ଣ ଅଛି ସମଥିଙ୍ଗ। ହେଲେ ଏବେ ସେଇଟା ପୁରୁଣା ପିଲାଦିନର ସ୍ମୃତି ହିଁ ମୋର ଫେରି ଆସିଲା। ମୁଁ କଣ୍ଟେଇ କୋଳି ତୋଳିକି ନିଜେ ବି ଖାଇଲି, ବଢ଼ିଆ ମଜା ଲାଗିଲା। ଆମ ସାର୍ ଗାଡ଼ିରୁ ଓହ୍ଲାଉ ନଥିଲେ, ଖାଲି ଗାଡ଼ିରେ ବସୁଥିଲେ। କ'ଣ ସେଟା? ଅଁଳା? ନା ନା ନା, ଓହ୍ଲେଇଛନ୍ତି ରେ, ଓହ୍ଲେଇକି ଅଁଳା ପାରୁଥିଲେ। ଅଁଳା ପାରିକି, ଏଇଠି ଅଁଳା ଗଛ, ଅଁଳା ଗଛ ପୁରା ଫ୍ରେଶ୍ ଅଁଳା ଆଣିଲେ। ଦେଖନ୍ତୁ ରାସ୍ତାରେ ବହୁତ ହିଁ ଥିଲା ନା, ତା ଭିତରେ ଏତେ ଏତେ ବାଟ ଦୂରରେ ସବୁ ଏକାଠି ହେଇଥାନ୍ତେ ଲୋକମାନେ ନା ସିଏ ତାଙ୍କ କାଷ୍ଟ। ଏବେ ଦେଖନ୍ତୁ କି ସୁନ୍ଦର ଫୁଲଟା ନା, ବହୁତ ବଢ଼ିଆ ଲାଗୁଛି। ନେଚର ୱାଓ, ଜଷ୍ଟ ୱାଓ, ବଢ଼ିଆ ଲାଗୁଥିଲା। ଏବେ ଦେଖନ୍ତୁ ପୁରା ଦେଶୀ କ୍ଷୀର ପିଉଥିଲେ ସେମାନେ ଜାଣିଥିଲେ। ମୋତେ ପସନ୍ଦ ନୁହେଁ ମିଲ୍କ, ହେଲେ ସେମାନେ ସବୁ ପିଉଥିଲେ। ମୁଁ ଆସି ଏଠି ସବୁଆଡ଼େ ଦେଖୁଥିଲି କେମିତି କ'ଣ। ମୋତେ ତ ସବୁ ନୂଆ ନୂଆ ଲାଗୁଥିଲା, ଖୁସି ବି ଲାଗୁଥିଲା ବୁଲିବା ପାଇଁ। ମୁଁ ବୁଲିକି ସବୁଆଡ଼େ କ୍ୟାପଚର୍ କରିଥିଲି। ଏଇଠି ସେ ସ୍କୁଲ, ଯେଉଁ ସ୍କୁଲକୁ ଯାଇଥିଲା ଆମେ, ସେ ସ୍କୁଲକୁ ଆସିଲୁ। ଏଇଠି ଗୋଟେ ପ୍ରୋଗ୍ରାମ୍ ଥିଲା, ହେଲ୍ଥ କ୍ୟାମ୍ପ ହେଇଥିଲା। ଏବେ ଦେଖନ୍ତୁ ଆସିଗଲା ମିଲ୍। ଏଇ ଯେଉଁ ପତ୍ର, ତା ପତ୍ର ନାଁ ମୁଁ ଭୁଲିଗଲି, ସେ ପତ୍ର ନାଁ ମୁଁ ଭୁଲି ଯାଇଛି। ସେଇ ପତ୍ରରେ ଆମେ ଖାଇଲୁ, ବହୁତ ଟେଷ୍ଟି ଥିଲା। ସେ ଅଲଗା ଅଲଗା ଯେଉଁ ଖଲି ଦାନା ସେଇଟା ଆଣିକି ଦେଉଥିଲା। ଆମେ ଏଇ ଦେଖିଥିଲୁ ଏଇ ସବୁ ଟାଇପ୍ର ପତ୍ର ନା, ମୁଁ ନା ଆମେ ଏଇ ପତ୍ରରେ ଖାଇବୁ। ପତ୍ର ନାଁ ହିଁ ଭୁଲିଗଲି। ଦେଖନ୍ତୁ ବଢ଼ିଆ ଲାଗୁଛି ନା? ୱାଓ! ଆଉ ବାକି ଖାଇବା ବି ବହୁତ ଟେଷ୍ଟି ଥିଲା, ଆଉ ଦେଶୀ ଦେଶୀ ଲାଗୁଥିଲା, ବଢ଼ିଆ ଲାଗିଲା। ଭାତ, ଡାଲି, ତରକାରୀ ଗୋଟେ ସମଥିଙ୍ଗ ପରିବା ପକେଇକି, ଚିକେନ୍, ପାମ୍ପଡ଼, ସାଲାଡ଼। ବାସ୍, ଏବେ ଧୀରେ ଧୀରେ ଆମେ ରିଟର୍ନ କରୁଛୁ ଘରକୁ। ଏବେ ଦେଖନ୍ତୁ ସେଇ ପାହାଡ଼ରୁ ଆମେ ତଳକୁ ତଳକୁ ଚାଲିଲୁ। ବହୁତ ସ୍ପିଡ଼ି କରିଦେଇଛି ଭିଡ଼ିଓ, କାହିଁକିନା ବହୁତ ଲଙ୍ଗ୍ ହେଇଯିବ, ଅଲରେଡ଼ି ଲଙ୍ଗ୍ ବି ହେଇଛି, କ'ଣ କରିବା। ଏବେ ଦେଖନ୍ତୁ ଜଙ୍ଗଲ, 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 ଜଙ୍ଗଲ। ସାର୍ ବଢ଼ିଆ ସ୍ପିଡ଼ି ସ୍ପିଡ଼ରେ ଆସୁଥିଲେ, କାହିଁକିନା ଅନ୍ଧାର ହେଇଗଲେ ଏଠି ପୁରା ଡର ଲାଗେ ନା, ଭାଲୁ ଭାଲୁ କାଳେ ବାହାରିବେ, ସେଥିପାଇଁ ଚିନ୍ତା। ବହୁତ ହି ବଢ଼ିଆ ଲାଗିଲା। ମୁଁ ଅଁଳା ପାଟିରେ ପୁରେଇକି କୁଟୁରୁ କୁଟୁରୁ କରି କରିକି ଆସୁଛି, ଖାଦ୍ୟ ହଜମ ହେଇଯିବ ନା। ଏବେ ଦେଖନ୍ତୁ ଦେଖନ୍ତୁ ସବୁ କେମିତି ସେମାନେ ବି ଏମାନେ ବି କେତେ କଷ୍ଟ କରୁଥିବେ ନିଜ ଘରଠୁ ଛାଡ଼ି ଆସି ଏଠି ରହି, ଏଠି ଏତେ ବାଟରେ ପାହାଡ଼ ଉପରେ। ବାସ୍, ମୁଁ ମୋ ବାବାଙ୍କ କଥା ଭାବୁଥିଲି। ମୋ ବାବା ଜଣେ ମିଲିଟାରୀ ଆର୍ମିରେ ଥିଲେ, ତାଙ୍କ କଥା ଏବେ ଭାବିଲି ମୁଁ, ଭାବରେ ମୋ ବାବା ବି କେତେ କଷ୍ଟ କରୁଥିଲେ ନା ଏମାନଙ୍କ ଭଳି। ସିଏ ବି ଯେତେବେଳେ ବର୍ଡ଼ର ଥିଲେ, ଲଦାଖ ପାଖରେ ଥିଲେ, ତାଙ୍କର ସେଇ ସବୁ ଟାଇପ୍ର ଭିଡ଼ିଓ କଥା ମୋତେ ବନେଇଥିଲି। ମନେ ପଡ଼ିଯାଉଥିଲା। ଏବେ ଆମେ ଗୋଟେ ଜାଗାରେ, ଏଇଟା ସେଲ୍ଫି ପଏଣ୍ଟ କୁଆଡ଼େ କୁହନ୍ତି, ସେଇଠିକି ଆମେ ରହିଛୁ ଫଟୋ ଉଠା ଉଠି କରିବା ପାଇଁ। ଆମେ ଏତେ ଉପରେ ଅଛି, ସେଟା ତଳେ ପାହାଡ଼। ଏଇଟା ସେଲ୍ଫି ପଏଣ୍ଟ। କୁହୁଡ଼ା ପଡ଼ିଥିଲା ବି କ୍ଲିଅର୍ ଦେଖାଯାଉନଥିଲା ସେସବୁ ତଳୁ। ଆମେ ପାହାଡ଼ ଉପରେ ଅଛୁ ନା, ସେ ତଳର ଭିଉ ଟୋଟାଲି ହିଁ ଦେଖାଯାଉନଥିଲା ନା। ବହୁତ କୁହୁଡ଼ା ପଡ଼ିଥିଲା, ସେ ପାହାଡ଼ ପୁରା କ୍ଲିଅର୍ ଦେଖାଯାଉନଥିଲା, ରିଏଲି ଜଣା ପଡ଼ୁଥିଲା, ହେଲେ ଫୋନ୍ କ୍ୟାମେରାରେ ହିଁ ଏତେ ଜଣା ପଡ଼ୁନଥିଲା। ତଥାପି ଦେଖନ୍ତୁ ଆମେ କେତେ ଉପରେ ଅଛୁ। ସେ ତଥା ଏବେ ଆପଣଙ୍କୁ ଲାଗିବ ଯେ ଆମେ ଉପରେ ଅଛୁ, ବାକି ସେବେ ଗଲାବେଳେ ଲାଗୁନଥିବ ନା। ମୁଁ ଯାହା ଫିଲ୍ କରୁଥିବି ଆପଣମାନେ ଫିଲ୍ କରିପାରନ୍ତି। ଏବେ ଦେଖନ୍ତୁ ଆମେ କେତେ ଉପରେ ଅଛୁ। ତାପରେ ଧୀରେ ଧୀରେ ଆମେ ଯିବୁ। ଗୋଟେ ସେଲ୍ଫି ପଏଣ୍ଟ ବୋଲି ନାଁଟା ଅଛି ଏଠି, ସବୁ ଏଠି ଫଟୋ ବସିକି ଫଟୋ ଫଟୋ ଉଠେଇବା। ଉଠେଇକି ଯାଆନ୍ତି ଲୋକମାନେ। ଏଇଠୁ ଗଲା ପରେ ଆଉ ପାହାଡ଼ ଦେଇକି ତଳକୁ ଗଲୁ। ବଢ଼ିଆ ଲାଗିଲା, ସେମାନେ ସେ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ବି ବହୁତ ଭଲ ଲାଗିଲା। କ'ଣ କରିବା, ମୁଁ ଖାଲି ସେଇଟା ଭାବେ ସେମାନେ କେମିତି ରହୁଛନ୍ତି, ତାଙ୍କ କଥା ଭାବେ। ଲାଇନ୍ ନାହିଁ ପିଲାମାନଙ୍କର, ପିଲାମାନେ ମାନେ ଏତେ ବି ଆମେ ଏଠି ଯେମିତି ସବୁ, ହଁ, ଫୁଡ଼୍ ତ ଖାଉଥିବେ, ହେଲେ ଆମେ ଯେଉଁ ଟାଇପ୍ର ସବୁ ଏବେ ନ୍ୟୁ ନ୍ୟୁ ଫୁଡ଼୍ କେମିତି ଖାଉଛେ, ସେସବୁ ସେମାନେ ଖାଇପାରୁନଥିବେ। ପାଠ ଠିକ୍ ସେ ପଢ଼ୁଥିବେ କି ନାହିଁ ଜଣା ନାହିଁ। ତାପରେ ଏଇ ଯେଉଁ ପୋଲିସ ଭାଇମାନେ ସବୁ ଥିଲେ, କ୍ୟାମ୍ପିଂ କରୁଥିଲେ, ସେମାନଙ୍କ କଥା ଭାବିଲେ ବି କେମିତି ଲାଗେ। ତାଙ୍କ ପରିବାର, ସେମାନେ ପୁଣି ରାତିରେ ଏତେ ରାତିରେ କେମିତି ରହୁଥିବେ। ମୁଁ ଏଇସବୁ ପୁରା ଭାବିକି ମୁଁ ରାତି ସାରା ଶୋଇନି। ଆସିକି ରାତିରେ ଖାଲି ମୋ ମୁଣ୍ଡରେ ସେସବୁ କଥା ଘାରିଲା। ଏବେ ଦେଖନ୍ତୁ ଆମେ ତଳକୁ ଯାଉଛୁ। ଏବେ ଆପଣଙ୍କୁ ଜଣାପଡ଼ିବ ଯେ ଆମେ ପାହାଡ଼ରୁ ତଳକୁ ଧୀରେ ଧୀରେ ଯାଉଛୁ ବୋଲି। ଦେଖନ୍ତୁ ସେଇଠି ପାହାଡ଼, ପାହାଡ଼ରୁ ଆମେ ତଳକୁ ତଳକୁ ଏବେ ଯାଉଛୁ। ଏବେ ଆପଣଙ୍କୁ ଜଣାପଡ଼ିବ। ବହୁତ ହି ଡେଞ୍ଜରିୟସ୍ ଜାଗା ଥିଲା, ତଥାପି ଆମେ ବୁଲିକି ପଳେଇ ଆସିଲୁ। ବହୁତ ବଢ଼ିଆ ଲାଗିଲା। ହେଲେ ମୁଁ ସେଇ ସବୁ କଥା ଭାବେ ବସି ଯେତେବେଳେ, ସତରେ ସେମାନେ ବହୁତ ଶାନ୍ତିରେ ରହୁଥିବେ ନା, ଏ ଫୋନ୍ ଦୁନିଆରୁ ଏସବୁ ବହୁତ, ମାନେ ଆଜିକାଲି ଦୁନିଆରେ ଯେତେ ସବୁ ହେଉଛି ତା ଭିତରୁ ସେମାନେ ସବୁ ପୁରା ଶାନ୍ତିରେ ରହୁଥିବେ। ତାଙ୍କ ଭିତରେ ବି କ'ଣ ଆଉ ଝଗଡ଼ା ଝାଟି ହେଉନଥିବ? ହେଉଥିବ। ହେଲେ ଆମେ ଯେତିକି ଯେଉଁ ଇଏ ଭିତରେ ରହୁଛେ, ସେମାନେ ତ ସେତିକି ଭିତରେ ରହୁନଥିବେ ନା। ସେଇଟା ହିଁ ଦେଖ, ଏଇ ଯେଉଁ ପତ୍ର ଦେଖାଯାଉଛି, ଆମେ ଏଇ ପତ୍ରରେ ହିଁ ଖାଇକି ଆସିଲୁ। ହେଲେ ଏଇଟା ଛୋଟ ଛୋଟ ହେଇଛି, ଆମେ ସେଇଟା ବହୁତ ବଡ଼ ବଡ଼ ପତ୍ରରେ ଖାଉଥିଲୁ। ସେ ପତ୍ର ନାଁ ମୁଁ ଭୁଲିଗଲି, କେଉଁ ନାଁ ଗୋଟେ କହୁଥିଲେ, ଭୁଲି ହିଁ ଯାଇଛି। ଆପଣମାନେ ଯଦି ଯାଇଥିବେ ନିଶ୍ଚିନ୍ତ କମେଣ୍ଟ କରିବେ ସେ ପତ୍ରର ନାଁ କ'ଣ। ଏବେ ଆମେ ଧୀରେ ଧୀରେ ସେ ପାହାଡ଼ ତଳକୁ ଯାଉଛୁ। ଆଉ ଆମେ ଯେଉଁ ଯାଇଥିଲୁ, ଆହୁରି ସାର୍ କହୁଥିଲେ ଯେ ଆହୁରି ସିଏ ସାର୍ ଯେତେବେଳେ ଯାଇଥିଲେ ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ଥିଲା, ଝରଣା ଥିଲା, ପାହାଡ଼ ଥିଲା, ବହୁତ ବଢ଼ିଆ ଏରିଆ ଥିଲା। ବାକି ସେଆଡ଼କୁ ଲେଟ୍ ହେଇଯିବ, ସେଥିପାଇଁ ଆଉ ଯାଇପାରିଲୁନୁ, ଫେରି ଆସିଲୁ। ନହେଲେ ତା ଆଗକୁ ଆହୁରି ବହୁତ ଆଗକୁ ପୁରା ପୁରା ପାହାଡ଼ ତଳେ ଝରଣା, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ଭ୍ୟୁ ହିଁ ଥିଲା। ସାର୍ ଆଗରୁ ଯାଇକି ବୁଲିଛନ୍ତି, ଦେଖ ମୋତେ ଦେଖେଇଥିଲେ। ମୁଁ କହିଲି ବାପରେ, ବହୁତ ବଢ଼ିଆ ମାନେ ପ୍ଲେସ୍ ଥିଲା, ମୋତେ ନେଲନି କାହିଁକି? କହିଲେ ସେଇଟା ବହୁତ ବହୁତ ବାଟ ଆହୁରି, ଆଉ ଲେଟ୍ ବି ହେଇଯାଇଥାନ୍ତା, ସିଆଡ଼େ ଯିବାକୁ ରାସ୍ତା ନାହିଁ, ଗାଡ଼ି ରଖିକି ଚାଲିକି ଯିବାକୁ ପଡ଼ିଥାନ୍ତା, ସେଥିପାଇଁ ନେଲେନି। ଏବେ ଧୀରେ ଧୀରେ ଆମେ ତଳକୁ ଯାଉଛୁ। ଆଉ ତଳକୁ ଗଲାବେଳେ ବେଶୀ ଡର ଲାଗୁଥାଏ, କାହିଁକିନା ଆପଣମାନେ ଦେଖିଥିବେ ବି ଜାଣିଥିବେ, ଯେତେବେଳେ ରାମଦୋଳି ଖେଳୁଥିବା, ରାମଦୋଳି ତ ଉପରକୁ ଯିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା, ହେଲେ ଯେତେବେଳେ ତଳକୁ ଆସୁଥିବେ, ସେଇ ମେନ୍ ପଏଣ୍ଟରୁ ତଳକୁ ଯେତେବେଳେ ଆସିବା, ସେଇ ଟାଇମ୍ରେ ଛାତି ପୁରା ଧକ୍ ଧକ୍ ହେଇଯାଏ ନା, ସେମିତି ମୋତେ ଲାଗୁଥିଲା। ମୋତେ ଭାରି ଡର ଲାଗୁଥିଲା, କାଳେ ଗଳି ପଡ଼ିବ, କାଳେ ଗାଡ଼ି ସ୍ଲିପ୍ ହେଇଯିବ। ଫୋନ୍ରେ ତ ଏତେ ଭଲସେ ଦେଖାଯାଉନି, ବାକି ରିଏଲ୍ରେ ବହୁତ ଖତରନାକ ଥିଲା। ଆଉ ଏ ଖତରନାକ ଜର୍ଣ୍ଣି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ମାଇ ଚ୍ୟାନେଲକୁ, ଏମିତି ନ୍ୟୁ ନ୍ୟୁ ପ୍ଲେସ୍ ଆଉ ନ୍ୟୁ ନ୍ୟୁ ଜାଗା। ଆଉ ମୋ ସାଙ୍ଗରେ ଢେର ସାରା କଥାବାର୍ତ୍ତା ପାଇଁ ଆପଣମାନଙ୍କୁ ଅନୁରୋଧ ମୋର, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଗ୍ରୋ କରିବେ ଆଣ୍ଡ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଏବେ ତ ଚାଲିଲୁ। ଭାବୁଥିଲି ଭିଡ଼ିଓରେ ବହୁତ ନା ସମ୍ପୂର୍ଣ୍ଣ ଦେବିନି, ପାର୍ଟ ପାର୍ଟ କରିବି। ଏଠୁ ପାର୍ଟ ପାର୍ଟ କରିବାକୁ ମୋତେ ପସନ୍ଦ ହେଲାନି, ଦେଇଦେଲି। ରାସ୍ତା ଦେଖନ୍ତୁ, ଏମିତି ପାହାଡ଼ କାଟି କାଟି ରାସ୍ତା ସବୁ ହେଇଛି। ବାଟରେ ଭାବୁଛି ଯଦି ଏ ଭିତରୁ ଭାଲୁ ବାହାରି ପଡ଼ିଲା, ଯଦି ତା ଭିତରୁ ବାଘ ବାହାରି ପଡ଼ିଲା କେମିତି ହେବ? ହାତୀ ବି ଥିବେ ନା, ପୁରା ଡର ଲାଗୁଥାଏ। କେମିତି ରୋଡ଼ ଦେଖନ୍ତୁ, ଏଇ ରୋଡ଼ରେ ହିଁ ଆମେ ଆସିଲା ବେଳେ ଆସିଥିଲୁ, ହେଲେ ମୁଁ କ୍ୟାପଚର୍ କରିଛି, ହେଲେ କ୍ଲିଅରଲି ଜଣାପଡ଼ୁନଥାଏ। ଏବେ ଦେଖନ୍ତୁ ସେଇ ରୋଡ଼, ବହୁତ ଶୀଘ୍ର କରିଦେଲି ଭିଡ଼ିଓକୁ, ଲେଟ୍ ହେଇଯିବ, ପୁରା ବିରକ୍ତ ଲାଗିବ ବି ଆପଣଙ୍କୁ। କ'ଣ ଗଛ ଜଙ୍ଗଲ ରୋଡ଼ ଦେଖାଉଛି, କ'ଣ ବ୍ଲଗିଂ କରୁଛି କହିବେ। ଏବେ ଦେଖନ୍ତୁ ପୁରା ଆମେ ତଳକୁ ଆସିଲୁ, ଆମେ ସେଇ ଉପରେ ଥିଲୁ, ଏବେ ପୁରା ଧୀରେ ଧୀରେ ତଳକୁ ତଳକୁ ଆସିଲୁଣି ଭାରି। ପାହାଡ଼ ଉପରେ ଥିଲୁ, ଏବେ ପାହାଡ଼ ତଳକୁ ପଳେଇ ଆସିଲୁ। କିଛି ନାହିଁ, ହେଇଗଲା, ଏବେ ପୁରା ତଳେ ଅଛୁ, ହେଇଗଲା, ଜଷ୍ଟ ସରିଲା, ବ୍ଲଗ୍ଟା ସରିଗଲା। ଛୋଟ ଛୋଟ ଗାଁରେ ପୁଣି ନିଜ ସ୍ଥାନକୁ ଫେରି ଆସିଲୁ କିଛି ସମୟ ପାଇଁ ହଉ ପଛକେ। ମୋତେ ଲାଗିଲା ମୁଁ ଗୋଟେ ଅଲଗା ଦୁନିଆରେ ଅଛି, ଅଲଗା ଜାଗାରେ ଅଛି। ମୋ ପାଇଁ ସେସବୁ ସମ୍ପୂର୍ଣ୍ଣ ନ୍ୟୁ ଥିଲା, ଆଉ ସମ୍ପୂର୍ଣ୍ଣ ନ୍ୟୁ ଭାବରେ ମୁଁ ପୁରା ବହୁତ ଏକ୍ସାଇଟ୍ ଥିଲି, ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା ମୋତେ। ଏବେ ଧୀରେ ଧୀରେ ଆମେ ଚାଲିଲୁ ଘରକୁ। ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଏଇଠି ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚାଲିଲୁ ଆମେ। ଭାରି ଇଚ୍ଛା ଗାଈର, ବହୁତ ଇଚ୍ଛା ଗାଈର। ଏବେ ଆମେ ଧୀରେ ଧୀରେ ଘରକୁ ଯାଉଛୁ। ବାଟରେ ଗଲାବେଳେ ଏଇଟା ଗୋଟେ ସୁନ୍ଦର ପ୍ଲେସ୍ଟେ ଅଛି ଠାକୁରଙ୍କର, ଏଇ ନାଁ ହେଲା ପାତାଲ ଗଙ୍ଗା। ୟାର ଭ୍ୟୁ ମୁଁ ଧୀରେ ଭଲସେ ଦେବି। ଏଠି ପାତାଲ ଗଙ୍ଗା ମାନେ ଏଠି ମାନେ ପାଣିଟା ତଳୁ ପୁରା ଫୁଟିକି ବାହାରୁଛି, ସେଇଥିପାଇଁ ୟା ନାଁ ପାତାଲ ଗଙ୍ଗା। ୟାର ଭ୍ୟୁ ଥରେ ମୁଁ ନିଶ୍ଚୟ ଦେବି, ନିଶ୍ଚୟ ଦେବି। ହେଲେ ଆଗରେ ଗଲାବେଳେ ଦେଖନ୍ତୁ ଗୋଟେ ବହୁତ କ'ଣ ଗୋଟେ ଜୁଜ୍ ଘାଟିଆ ନା କ'ଣ ସମଥିଙ୍ଗ ଗୋଟେ ପ୍ଲେସ୍ ଅଛି। ସେ ପ୍ଲେସ୍ରେ ମୁଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ସେଠି ଫଟୋ ବି ଉଠେଇଥିଲି, ଆଉ ଏଇ ପ୍ଲେସ୍ରେ ବହୁତ ହିଁ ବଢ଼ିଆ ଲାଗିଲା। ଆପଣ ଦେଖନ୍ତୁ ଏବେ ଭ୍ୟୁଟା, ଏଠି ପାଣି ବହୁତ ଜୋରେ ଆସେ, ହେଲେ ସେଦିନ ପାଣି ବହୁତ କମ୍ ଥିଲା, ଧୀରେ ଆସୁଥିଲା, ଗୋଟେ ଗୋଟେ ଜାଗାରେ ପାଣି ବି ଆସୁନଥିଲା। ଏବେ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଏଠି ଫଟୋ ଉଠେଇବାକୁ ବଢ଼ିଆ ଲାଗିବ ନା?